ମାଲକାନଗିରିରେ ସାମ୍ବାଦିକମାନଙ୍କ ଉପରେ ପୋଲିସର ଅତ୍ୟାଚାର ବିରୁଦ୍ଧରେ ମାଲକାନଗିରିର 5 ଜଣ ସାମ୍ବାଦିକଙ୍କୁ ପୋଲିସ ବେଆଇନ ଭାବେ ଗିରଫ କରିବା ପରେ ଏ ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ଅର୍ଥାତ୍ ସାମ୍ବାଦିକମାନେ ଯେତେବେଳେ ସତ୍ୟର ଖବର ଯେତେବେଳେ ପ୍ରକାଶ କରୁଛନ୍ତି ତ ସେତେବେଳେ ସରକାରୀ ଅଫିସର ହୁଅନ୍ତୁ ବା ସରକାରୀ ଲୋକମାନଙ୍କ ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କ ନାଁରେ ମିଥ୍ୟା କେସ୍ ମାମଲା ରୁଜୁ କରାଯାଇ ସେମାନଙ୍କୁ ଅମାନୁଷିକ ଭାବେ ଗିରଫ କରାଯାଉଛି। ତ ଏଭଳି ପରିସ୍ଥିତିରେ ବାଲେଶ୍ୱରର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। 3 ଦଫା ଦାବି ନେଇକି ସେମାନେ ଦାବିପତ୍ର ଦେଇଛନ୍ତି ଏବଂ କେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ସୁରକ୍ଷା ମିଳିବ ସେଥିଲାଗି ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ଦାବି କରୁଛନ୍ତି। ତ ଏଭଳି ପରିସ୍ଥିତିରେ କେଉଁଭଳି ଭାବେ ସେମାନେ କ'ଣ କହୁଛନ୍ତି ତାଙ୍କ ସହିତ ଆଲୋଚନା କରି ଆଜ୍ଞା କ'ଣ କହିବେ। ବାରମ୍ବାର ଏଭଳି ସାମ୍ବାଦିକ ଉପରେ ଅତ୍ୟାଚାର ଆକ୍ରମଣ ହେଉଛି ଯେତେବେଳେ ସାମ୍ବାଦିକଟିଏ ସତ୍ୟ ଖବର ପ୍ରକାଶ କରୁଛି ସେତେବେଳେ ସରକାରୀ ବାବୁମାନଙ୍କ ଦ୍ୱାରା ହେଉ ବା ସରକାରଙ୍କ ଦ୍ୱାରା ହେଉ ସେ ତା'ର ଆକ୍ରୋଶର ଶିକାର ହେଉଛି। ଯେଉଁଭଳି ଭାବେ ମାଲକାନଗିରିରେ ଦେଖିବେ 5 ଜଣ ସାମ୍ବାଦିକଙ୍କୁ ଯେତେବେଳେ ଡାକ୍ତରଖାନାରେ ଡାକ୍ତର ନଥିଲେ ତ ତାର ସତ୍ୟ ଖବର ତାର ପ୍ରକାଶ କରିଥିଲେ ତାଙ୍କୁ ମିଥ୍ୟା ମାମଲା ଯେ ଆପଣ ଦେଖିବେ ଅମାନୁଷିକ ଭାବେ ରାତିରେ ଯେଉଁଭଳି ସେମାନଙ୍କୁ ନକ୍ସଲବାଦୀ ବା ମାଓବାଦୀ ହିସାବରେ ରାତି ଗୋଟାଏ ବେଳେ ତାଙ୍କ ସ୍ତ୍ରୀ ପିଲା ଛୁଆଟେ ଛଡ଼େଇ ଆଣି ସେମାନେ ତାଙ୍କୁ ଗିରଫ କରିଛନ୍ତି ଏବଂ ଜେଲ୍କୁ ମଧ୍ୟ ପଠାଇଛନ୍ତି। କ'ଣ କହିବେନି ତ ଯେଉଁପରି ଭାବରେ ମାଲକାନଗିରି ଜିଲ୍ଲାରେ 5 ଜଣ ସାମ୍ବାଦିକଙ୍କୁ ପୋଲିସ ରାତି ଅଧିଆ ଉଠାଇଲା ଏହା ଏକ ସାମ୍ବାଦିକ ଭାବରେ ତ ତାଙ୍କୁ କୁହାଯାଇପାରିବନି। ତ ସେମାନେ ନିଶ୍ଚିତ ଭାବରେ କ୍ରିମିନାଲ ଯେଉଁମାନଙ୍କୁ ଯେଉଁଭଳି ଭାବରେ ଉଠାଯାଏ ତାକୁ ସେହିଭଳି ଢଙ୍ଗରେ ମାଲକାନଗିରି ପୋଲିସ ଉଠାଇଛି ତାହା ନିଶ୍ଚିତ ଭାବରେ ସମାଜରେ ଘୃଣାର ପାତ୍ର। ଆମେ ଏଠି କହିବାକୁ ଚାହୁଁଛୁ ଯେଉଁ 5 ଜଣ ସାମ୍ବାଦିକଙ୍କୁ ଗିରଫ କରାଗଲା ତାଙ୍କର ଯଦି ଅପରାଧିକ ଡାହିର ଦେଖାଯିବ ଅପରାଧିକ ଡାହିର 0 ଅଛି। କେଉଁ ଆଇନ ଅଧିକାର ବଳରେ ଜିଲ୍ଲା ମାଲକାନଗିରି ଜିଲ୍ଲା ପ୍ରଶାସନ କଲେକ୍ଟର କ'ଣ କରୁଥିଲେ ଏସ୍ପି ମହୋଦୟ କ'ଣ କରୁଥିଲେ ଏବଂ ଭାରତବର୍ଷର ସାମ୍ବିଧାନିକ ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯାହାକୁ ଚତୁର୍ଥ ସ୍ତମ୍ଭ କହୁଛନ୍ତି ଯେଉଁମାନେ ନକ୍ସଲାଇଟ୍ ନିଜର ଜୀବନକୁ ନିଜର ପରିବାରକୁ ବିପନ୍ନ କରି ଏ ସମାଜ ପାଇଁ ଲଢ଼େଇ କରୁଛନ୍ତି ସେମାନଙ୍କୁ ନ୍ୟାୟଗତ ଭାବରେ ଯଦି ସେମାନେ ଦୋଷ କରୁଛନ୍ତି ତାଙ୍କୁ ଗିରଫ କରନ୍ତୁ ତାହା ଆମର କହିବାର କିଛି ନୁହେଁ। ଗତକାଲି ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ସେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଜିଲ୍ଲାପାଳ ଥିଲେ ତାଙ୍କ ସହିତ ମୁଁ କଥା ହେଉଥିଲି ଯେ କହିବାର କଥା ହେଉଛି ସାର୍ ଯେଉଁପରି ଢଙ୍ଗରେ ମାଲକାନଗିରି ଜିଲ୍ଲାର ପୋଲିସ ତାଙ୍କୁ ଗିରଫ କଲା ନିଶ୍ଚିତ ଭାବେ ଖାଲି ଘୃଣାର ପାତ୍ର ନୁହଁ। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଶାସନ କହୁଛନ୍ତି ସବୁରି କ୍ଷେତ୍ରରେ ସବୁ ବିକାଶ କହୁଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ ଏବଂ ମହିଳାଙ୍କୁ ସୁରକ୍ଷା ଦିଗରେ ଯେଉଁପରି ଭାବରେ ଆଇନ ଆଣୁଛନ୍ତି ଓଡ଼ିଶା ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯଥାଶୀଘ୍ର ଆଇନ ଆଣନ୍ତୁ ବୋଲି ଏହା ମଧ୍ୟ ଆମର ଆଉ ଏକ ଦାବି। ଆଉ ପରିଶେଷରେ ମାଲକାନଗିରି ଜିଲ୍ଲାରେ ଯେଉଁପରି ଢଙ୍ଗରେ କାଲି ମାଲକାନଗିରି ସଦରରେ 4 ଅନ୍ଡିଭାଇଡେଡ୍ କୋରାପୁଟ ମାଲକାନଗିରି ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକମାନଙ୍କ ସହିତ ପଡ଼ୋଶୀ ଛତିଶଗଡ଼ ମଧ୍ୟପ୍ରଦେଶ ତେଲେଙ୍ଗାନା ଆନ୍ଧ୍ରରୁ ଯେଉଁପରି ଭାବରେ ସାମ୍ବାଦିକମାନେ ସେଠି ସ୍ୱରୋତ୍ତୋଳନ କଲେ ତାହା ନିଶ୍ଚିତ ଭାବରେ ସୂଚାଇ ଦେଉଛି ସାମ୍ବାଦିକର ଏକତା ଆଜି କାଲି ପ୍ରତିପାଦନ ହୋଇଛି। ଆଗାମୀ ଦିନରେ ସବୁ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଭାରତବର୍ଷର ସାମ୍ବାଦିକମାନେ ଏକତା ହୁଅନ୍ତୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରନ୍ତୁ ଏବଂ ନିଜର ହକକୁ ଆଦାୟ କରନ୍ତୁ। ନିଶ୍ଚିତ ହକ ଆଦାୟ କରନ୍ତୁ। ଆପଣ ଦେଖନ୍ତୁ ଯେତେବେଳେ ସାମ୍ବାଦିକଟିଏ ସତ୍ୟ ଖବର ପ୍ରକାଶ କରିବ ତ ସେତେବେଳେ ତାଙ୍କ ଉପରେ ଏଭଳିଆ ମାମଲା ରୁଜୁ କରାଯିବ। ଏଠି ଗୋଟେ ପ୍ରକାର ସାମ୍ବାଦିକମାନଙ୍କର କଠୋର ରହୁଛି। ସରକାର କହୁଛନ୍ତି ଯେ କି ମୋ ସରକାର ଆଣୁଛନ୍ତି 5G କଥା କହୁଛନ୍ତି ଯେ ସରକାରୀ ଯେଉଁ କାର୍ଯ୍ୟାଳୟ ରହିଛି ସେଇଟା ଜନସାଧାରଣଙ୍କର ସେଥିରୁ ଟିକସ ନେଉଛନ୍ତି ସରକାରୀ ବାବୁମାନେ ତ ଡ୍ୟୁଟି କରୁନାହାନ୍ତି। ଏ ଖବର କଥା ପ୍ରସାରଣ କରିବା ଗୋଟେ ସାମ୍ବାଦିକର କ'ଣ ଭୁଲ? ଦେଖନ୍ତୁ ଇଏ ରାଜ୍ୟ ସରକାରଙ୍କର ଯେଉଁ କାରନାମା ଏବଂ ସରକାରୀ ଅଫିସରମାନଙ୍କର ଯେଉଁ କାରନାମା କଥାକୁ ଯେତେବେଳେ ଗଣମାଧ୍ୟମ ଯେତେବେଳେ ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣୁଛନ୍ତି ସେତେବେଳେ ପୋଲିସର ଆକ୍ରୋଶର ଶିକାର ହେବା ପାଇଁ ପଡ଼ୁଛି। ଯାହାକି ମାଲକାନଗିରିରେ ଘଟଣା ଘଟିଛି, ଖାଲି ମାଲକାନଗିରି କଥା କୁହାଯିବନି, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏଭଳି ଘଟଣା ଘଟୁଛି। ପୋଲିସ ସରକାରଙ୍କର ହାତ ପାରିସା ସାଜି ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ କରୁଛି ଏହା ଏକ ନିନ୍ଦନୀୟ। ତେଣୁ ସରକାର ଏ ଚତୁର୍ଥ ସ୍ତମ୍ଭକୁ ମାନ୍ୟତା ଦେଇଛନ୍ତି ସତ, କିନ୍ତୁ ପ୍ରକୃତରେ ସାମ୍ବାଦିକ ଉପରେ ତଦନ୍ତ କରି ଯଦି ସାମ୍ବାଦିକମାନଙ୍କର ଭୁଲ ରହୁଛି ତାକୁ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଆଇନ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି। କିନ୍ତୁ ରାତି ଅଧିଆ ଯେଉଁଭଳି ସାମ୍ବାଦିକ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ କରି ତାକୁ ଗିରଫ କରାଯାଉଛି ଏବଂ ଜେଲ୍ ପଠାଯାଉଛି, ଇଏ ହେଉଛି ଚତୁର୍ଥ ସ୍ତମ୍ଭ ପାଇଁ ହେଉଛି ନିନ୍ଦନୀୟ ଏବଂ ସାରା ଓଡ଼ିଶା ପାଇଁ ସାରା ଭାରତ ପାଇଁ ଏକ କଳଙ୍କର ଦାଗ ବୋଲି କୁହାଯାଇପାରିବ। କଳଙ୍କ ପାଇଁ ଦାଗ ଆପଣ ଦେଖିବେ, ଆପଣ ମଧ୍ୟ ଦେଖିଛନ୍ତି ଯେତେବେଳେ ବହୁ ସମୟରେ ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଶିକାର ହୋଇଥିଲେ ଯେତେବେଳେ ସତ୍ୟ ଘଟଣା ସାମ୍ନାକୁ ଆଣିବେ ସରକାରୀ ବାବୁଙ୍କ ବିରୁଦ୍ଧରେ ସରକାରୀ ଅଫିସର ହୁଅନ୍ତୁ ବା ଯେଉଁ ପୋଲିସ ଦେଖନ୍ତୁ ସେ ଆକ୍ରୋଶମୂଳକ ଭାବେ କେବଳ ଟାର୍ଗେଟ୍ କରାହେଉଛି ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ। ତ ଏହାଦ୍ୱାରା ଯେଉଁ
खबर सत्य खबर प्रकाश करने चाहूँ जो गणमाध्यम प्रतिनिधि मैंने कंठ को दाबी देवाई से स्वर को दाबी देवाई एक प्रयास कि निश्चित भाव में ये गोटे प्रयास कहीं जितेबले प्रशासन को अधिकारी कथा कहतु राज्य सरकार कहतु तांकर कौटी ना कौटी जो लुचा छपा कार्य रोचु जितेबले गणमाध्यम प्रतिनिधि सामना को आणुचान कंठरोध करने को ये गोटे हीन प्रयास तेरे आम दाबी करूँ आगामी दिन में गणमाध्यम सांबादिकाई गोटे आईन प्रणयन हो उद्देश्य जी एभिया कार्य करुँच दृढ़ कार्यानुष्ठान ग्रहण कर दृढ़ कार्यानुष्ठान ग्रहण कर देखिए जो भाई देखते कहते संजय बाबू कहते कि ए कथा को जितेबाला लोकलोचन को आ सरकार जनहितकर कथा हो दुर्नीतिर कथा हो दुर्नीतिर अफिसर कथा हो जितेबाला सांबादिकटे सत्य को आणुच्च सामना को आणुच्च सेतेबाला कौटि ना कौटि आक्रोशर शिकार होती आप बारंबार दाबी करते कि सांबादिक सुरक्षा आईन अणा जाऊ तो अन्य राज्य में यह सब आईन अच्छी तो आम राज्य में कहीं सरकार कहना जी सरकार करदे भावुं कि काले जदि आईन सुरक्षा देदेवे तो सांबादिक माने अधिक समानकर दुर्नीति खबर बाहर को आणवे आहरी सरकार दुर्नीति पदार पड़ एक भाविक से आईन गोटे प्रकार आणुना कि सांबादिक जो मैंने चाहूँ निर्भीक सांबादिक स्वर को पूरा दबे दूसरी निश्चय भाव आप जो जो मानने भावुं जहाँटा को भाविक सरकार सुरक्षा आईनटा को कड़ाकड़ी करूना सुरक्षा आईन तो आणुना कड़ाकड़ी तो दूर कथा जो सुरक्षा आईनटा आणते सांबादिक जन निर्भीक भावे से तार कार्य करता सरकार जो कल्पिट रही मुखाटा को से जनसाधारण आगे ठीक भाव खोली पारंता उपस्थापन करता ता नक आज सांबादिक जो भाया भाव गिरफ्तारी कर अगणतांत्रिक भाव कार्य हो गणतंत्र देश में ये कौन अगणतांत्रिक चलती यहाँ केवे आम सह्य करूँ ना आम आम डिमांड रोच तुरंत से खलास करा सहित तो जो दोषी पुलिस अधिकारी रही कार्यानुष्ठान ग्रहण करा सहित तो जो डाक्तर माने डाक्तर विरोध में मिथ्या मामला देते विरोध में कार्यानुष्ठान ग्रहण करचे आगामी दिन में यह आंदोलन आहरी तीव्रतर कर आगामी दिन जदि सरकार एक नबुझती तो निश्चित भाव सरकार विरुद्ध में आगामी दिन दृढ़ कार्यानुष्ठान नापी से दाबी करोभवे राज्य विभिन्न जगार जो कथा कहु कि जो न्याय दौना तो से तो कह बारंबार आपड़ सांबादिकता करूँ भी खबर प्रकाश जैसे आसो लोकलोचन को आणुच्च लोकंर दुख कथ कहतु सरकार जो सरकारी कार्य अवहेला कथ कहते कथ आणे जदि एक आप प्रसारण करेंगे देखेबे लोकलोचन को आणवे तेल आप मड़ खाइबे ये कौ भाई देखुं पुलिस आक्रोश शिकार हे सब तो पुलिस आक्रोश आम शिकार हो कारण आमे सत्य कथाटा पदा को आणुचु से स्वार्थ निहित रोचे काले धरा पड़े किपाई से कौटी पुलिस लगे कि कौटी गुंडा लगे कि भी सांबादिक मानक आक्रमण होविन कि मर्डर भी करेणु सांबादिक मानक सुरक्षाटा निहाती दरकार अन्य राज्य आज्ञा लग लागू है कि मान्यवर ओडिशा सरकार एपर्तंत सुरक्षा लागू करूना कि आम यथाशीघ्र चाहूँ सांबादिक गोटे किसी सुरक्षा नियम सरकार करतु जी एक न हूँ सरकार न शुणती तो से पांच जन को आप कौन रखुच्च जो पांच जन गिरफ होती मलकानगिरी से कौन केमी छाड़ा दरकार से निशर्त छाड़ा दरकार ना कौन निशर्त छाड़ा दरकार तांकर कौनटा एमती भूल थिला से तर्जमा न कर चोर डकायत भाया जो राति अधर कले मानने गिरफ कले तार दृढ़ प्रतिवाद आम करुँ बालेश्वर जिलार उत्कल सांबादिक संघ दृढ़ प्रतिवाद करुचु जदि से निशर्त न छाड़े आगे आहरी जोरदार आज्ञा हम प्रति निश्चित भाव देखुले जो भाई आम उत्कल सांबादिक संघर कर्मकर्ता मान सहित देखु आलोचना करते हैं कहते हैं कि जितेबाला सांबादिकटे सरकार दुर्नीति कथा हो जनहित कथा होते आँची तो से सरकार किसी ना जिते दुर्नीति कथा से पदा को आसूँ सरकार दुर्नीति कथ को सांबादिक मैंने आणुच्च तो से समय सरकार बाबू मैंने सरकारी कल एवं दल मैंने तो से सांबादिक मरणात्मक आक्रमण करने सहित जो मिथ्या केस लगे से जेल को पठाई तो यह विरुद्ध उत्कल सांबादिक संघ दाबी कर तुरंत यह विषय में सांबादिक सुरक्षा आईन अणा जाऊ और जो मैंने दोषी अच्छा से विरुद्ध में दृढ़ कार्यानुष्ठान ग्रहण करदी सरकार एक कर्णपात न करती तो आगामी दिन में आंदोलन को जोरदार करेतावनी देती बालेश्वर कैमरा पर्सन ज्ञानरंजन दासों सहित प्रकाश महांती अर्गस न्यूज़।